ସଂଗଠନକୁ ସୁଦୃଢ଼ କରିବା ପାଇଁ ସନ୍ତ ପଟ୍ଟନାୟକ ନେତୃତ୍ୱରେ କାଲି କାର୍ଯ୍ୟକ୍ରମରେ ବସିଥିଲେ ଏବଂ ଏଆଇସିର ସେକ୍ରେଟାରୀ ଶିଲା କୁମାର ମଧ୍ୟ ଯୋଗଦେବେ। ଆମ ସବୁ ଲିଡର ମାନେ ଯୋଗଦେବେ, ଯେଉଁମାନେ ମେମ୍ବର ସମସ୍ତେ ଯୋଗଦେବେ। କାଲି ତିନିଟା ମିଟିଂ ଅଛି, ଗୋଟେ ପଲିଟିକାଲ ଆପାର୍ଟ ମିଟିଂ ଅଛି ଏଇ 8:30। ଦଳକୁ କେମିତି ମଜବୁତ କରାଯିବ, ତୃଣମୂଳ ସ୍ତରରୁ କେଉଁ ପଲିସି ଆଡପ୍ଟ କଲେ ଭୋଟର ଭାଇ ଭଉଣୀମାନେ ଆକୃଷ୍ଟ ହେବେ, ତର୍ଜମା କରାଯିବ, ତାପରେ କାର୍ଯ୍ୟକାରୀ ବସିବ। କେମିତି ଆମେ ସଂଗଠନକୁ ସୁଦୃଢ଼ କରିବୁ ଏବଂ 147 ଜାଗାରେ ଲଢ଼ିବୁ, 21 ଜାଗାରେ ଲୋକସଭାରେ ଲଢ଼ିବୁ, 147 MLA ଲଢ଼ିବୁ, କେଉଁ ପଲିସି କଲେ ଆମର ମେଜରିଟି କଂଗ୍ରେସ ଜିତିବ, ଦିଲ୍ଲୀରେ ସରକାର କରିବ, ଏଠି ସରକାର କରିବ। ତର୍ଜମା ଶୁଗୁଳା କମିଟି ବୈଠକ ହଟିଗଲାଣି, ଭାଇ କଂଗ୍ରେସ ଭବନ ହଟିଗଲା, କ'ଣ ଆବଶ୍ୟକ ହଟିବା? ହଜାର ହଜାର ସମର୍ଥକ ମାନେ ନାରାବାଜି କରୁଛନ୍ତି। ଓହୋ, ସେଠି କଂଗ୍ରେସର ମନ୍ଦିର, ସେଠି ଯଦି ଡାକିଥିଲେ ହଟେଇ ଦେଲେ ଅନ୍ୟଠି କରିବେ ଆଉ କ'ଣ, ଯାହା ଆମର ତାହା କରିପାରିଥାନ୍ତେ। ବୈଷୟିକ ବିଶ୍ୱର ଶକ୍ତି ବି ଥିଲା, କରିପାରିଥାନ୍ତେ ସେ, କିନ୍ତୁ ଆମମାନଙ୍କ କଥା ରହିଲେ ଆମେ ଜାନିବୁ। ଆମକୁ ଧରି ଦିଗ୍ବିଜୟ ସିଂ ସେତେବେଳେ ଥିଲେ ସେକ୍ରେଟେରୀ, ତାଙ୍କୁ କହି ପୁନରାୟ ତାଙ୍କୁ କଂଗ୍ରେସକୁ ନିଆଗଲା। ଚୌକଜ ନୋଟିସର ସନ୍ତୋଷଜନକ ଉତ୍ତର ସେ ଦେଲେ, କିନ୍ତୁ ଏମାନଙ୍କ ସମର୍ଥକ ଧୈର୍ଯ୍ୟ ଧରିବେ ନାହିଁ। ଆଜି 2000 ଅଧିକ ସମର୍ଥକ କଂଗ୍ରେସ ଭବନରେ, 10,000 ଚାରି 10 କୋଟି ଆସିଲେ କ'ଣ ହବ? ଡିସିପ୍ଲିନ ଉପରେ ହବ।